ଜୟ ଜଗନ୍ନାଥ ସମସ୍ତଙ୍କୁ। ତ 66 ମିଲିୟନ ବର୍ଷ ପୂର୍ବରୁ ଧମାକା ଏକ ଆଷ୍ଟ୍ରଏଡ୍ ପୃଥିବୀକୁ ଏକ ଅଗ୍ନିମୟ ସମାଧି ରୂପେ ପରିଣତ କଲା। ଡାଇନୋସର ଗୁଡ଼ିକ ରାତିରେ ଗାୟବ ହୋଇଗଲା। କିନ୍ତୁ ଏହାକୁ ଭାବନ୍ତୁ, ଯଦି ସେମାନେ ବଞ୍ଚିଥାନ୍ତେ ତେବେ ଆପଣ ଏହି ଭିଡ଼ିଓ ଦେଖୁନଥାନ୍ତେ। ଭୟଙ୍କର ଭାବନା, ସଠିକ୍। କିନ୍ତୁ ଡାଇନୋସର ଚାଲିଗଲେ। ଛୋଟ ମାମାଲ, ଛୋଟ ମୂଷକ ଆକାରର ଜୀବ ତାଙ୍କର ସୁଯୋଗ ପାଇଲେ। ପୃଥିବୀକୁ ଏକ ଖାଲି ମଞ୍ଚ ଭାବିଲେ ଏବଂ ମାମାଲ ଗୁଡ଼ିକ ଅଣଦେଖା ଭାବେ ଅନ୍ତର୍ଗତ ହେଉଥିଲେ। ସେମାନେ ଦ୍ରୁତ ଉନ୍ନତି କଲେ। କୁସୁମ ରୂପେ ଗଛ ଚଢ଼ୁଥିବାରୁ ମଣିଷାକୃତ ପୂର୍ବଜ ଏକ ପ୍ରଶ୍ନ, କେମିତି ଆମେ ଫଳ ଭକ୍ତରୁ ରକେଟ ବନାଉଥିଲେ? ଏହା ହେଉଛି ଆଶ୍ଚର୍ଯ୍ୟଜନକ ଭାବ। ଆଗ ଉପକରଣ, ଭାଷା। ମଣିଷ କେବଳ ବଞ୍ଚିଲେ ନାହିଁ, ସେମାନେ ପୃଥିବୀର ନିୟମକୁ ପୁନଃଲିଖନ କଲେ। କିନ୍ତୁ ଏଠାରେ ଏକ ପ୍ଲଟ୍ ଟ୍ୱିଷ୍ଟ। ଯଦି ଡାଇନୋସର ଏକ୍ଷଣି ବଞ୍ଚିଥାନ୍ତେ ତେବେ ମଣିଷ ଥିବା କିମ୍ବା ସେମାନଙ୍କର ଖାଦ୍ୟ ହେବେ। ଆମ କାହାଣୀ ଆରମ୍ଭ ହୋଇଥିଲା ଡାଇନୋସରର ଛାଇରେ। ଆପଣ ଚାହାନ୍ତି ତେବେ ତାଙ୍କର ଜଗତର ସତ୍ୟ ରହସ୍ୟ ଉଦ୍ଘାଟନ କରିବାକୁ, ଯାହା ପୂର୍ବରୁ ମଣିଷ ନଥିଲେ? ତେବେ ଦେଖନ୍ତୁ ମୋର ପୂରା ଭିଡ଼ିଓ। କିପରି ମଣିଷ ସମାଜ ପୂର୍ବରୁ ଏବେ ପର୍ଯ୍ୟନ୍ତ ଚାଲିଆସିଛି।